କଳାହାଣ୍ଡିରେ ସେଠି ଡାକ୍ତର ଚିକିତ୍ସା କରିବା ପାଇଁ ଯାଉନାହାନ୍ତି। ଗତକାଲି ଗୋଟେ ରୋଗୀର ମୃତ୍ୟୁ ପରେ ସେଠି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା। ସେଠି ରୋଗୀଙ୍କ ସମ୍ପର୍କୀୟ ଭଙ୍ଗାରୁଜା କରିଥିଲେ। କଲେକ୍ଟର ଏସ୍ପି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଜ୍ୟର ତମାମ ସ୍ଥାନରୁ ଏପରି ଅଭିଯୋଗ ଆସୁଛି, ଆକୁ ଦେଖିକି ଆପଣଙ୍କର କ'ଣ କହିବେ ଯେ ପ୍ରକୃତରେ ଆମେ ପୁରା ପ୍ରସ୍ତୁତ ଦ୍ୱିତୀୟ ଲହରକୁ ମୁକାବିଲା କରିବା ପାଇଁ? ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଇଏ ବହୁ ଦିନରୁ ଏ କଥା ଚାଲି ଆସିଛି ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର କିଛି ଠିକ୍ଠାକ୍ ଚାଲି ନାହିଁ ବୋଲି। କିନ୍ତୁ ନ୍ୟାସନାଲ୍ ମିଡ଼ିଆରେ ଏବଂ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କରୋନାର ବିପର୍ଯ୍ୟୟର କାହାଣୀ ଏତେ ଜୋରରେ ଚାଲିଛି ଯେ ଓଡ଼ିଶାର ଗାଁ ଗହଳିର କାହାଣୀ ଭୁବନେଶ୍ୱର ପହଞ୍ଚି ପାରୁନାହିଁ। ଏବଂ ଆପଣ ଦେଖିବେ ଯେ ଯେଉଁ ଯେଉଁ ପ୍ରକାର ଭାବରେ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଦିନ କରୋନା ରୋଗରେ ଆକ୍ରାନ୍ତ ହୋଇକି ଲୋକ ଆଡ଼ମିଟ୍ ହେଉଛନ୍ତି, ଏମିତି ଗୋଟେ ସମୟ ଆସିବ ବିସ୍ଫୋରଣ ହେବ, ଯେଉଁ ବିସ୍ଫୋରଣ କି ଦିଲ୍ଲୀରେ ହେଲା, ବମ୍ବେରେ ହେଲା, ଗୁଜୁରାଟରେ ହେଲା, ବିଭିନ୍ନ ରାଜ୍ୟରେ ହେଉଛି, ସେଭଳିଆ ବିସ୍ଫୋରଣ ଓଡ଼ିଶାରେ ମଧ୍ୟ ହେବ ଆଗାମୀ ଦିନରେ। କାରଣ ବାହାରକୁ ସବୁ ଠିକ୍ଠାକ୍ ଜଣାପଡ଼ୁଛି। ଆଜି ମଧ୍ୟ ମୁଁ ଦେଖୁଥିଲି ଯେ ଟିଭିରେ ବାରମ୍ବାର ଚଲାଉଥିଲେ 70% ବେଡ୍ ଆମର ଖାଲି ଅଛି ବୋଲି। ଇଏ ଗୋଟେ ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ ଚେଷ୍ଟା କରାଯାଉଛି ଯେ ଆମର ସବୁ ଠିକ୍ଠାକ୍ ଚାଲିଛି ବୋଲି, କିନ୍ତୁ ଘଟଣା ପ୍ରକୃତରେ ସେୟା ନୁହଁ। ସମୟ ଆସୁଛି ଯଦି ସରକାର ପୂର୍ବ ପ୍ରସ୍ତୁତି ନ କରନ୍ତି, ଠିକ୍ଠାକ୍ ଭାବରେ ସବୁ ଜିନିଷ ନ ଚଲାନ୍ତି। ଯେଉଁ ପୂର୍ବ ପ୍ରସ୍ତୁତି କଥା ଆପଣ କହୁଛନ୍ତି, ପ୍ରଥମ ଥରକ ଯେମିତି ପୂର୍ବ ପ୍ରସ୍ତୁତି କରିଥିଲେ, ଏଥରକ ସେତିକି କରିଛନ୍ତି ନା ତାଠୁ କମ୍? ବିଲକୁଲ ବର୍ତ୍ତମାନ ସୁଦ୍ଧା ଦୁଇ ଦିନ ହେବ ପ୍ରସ୍ତୁତି ଆରମ୍ଭ ହୋଇଛି, ଦୁଇ ଦିନ ହେବ। ଏଇ ଯେଉଁ କରୋନା ମହାମାରୀ ପ୍ରଥମେ 10ଟି ଜିଲ୍ଲାରେ ଆରମ୍ଭ ହେଲା, ସୀମାବର୍ତ୍ତୀ ଜିଲ୍ଲାରେ, ଛତିଶଗଡ଼ର ବର୍ଡର ଏରିଆରେ ଯେଉଁ ଜିଲ୍ଲା ଗୁଡ଼ାକ ଅଛି ସେଠି ଆରମ୍ଭ ହେଲା, ଏବଂ ନବରଙ୍ଗପୁର ଜିଲ୍ଲା ମୁଁ ଠିକ୍ ଭାବରେ ଜାଣିଛି ପର ଦିନ ରାଜ୍ୟ ସରକାରଙ୍କର ବୋଧେ ନିର୍ଦ୍ଦେଶକ ସେଠାକୁ ଯାଇକି ପ୍ରସ୍ତୁତି କାର୍ଯ୍ୟ ଦେଖିଛନ୍ତି ଯେ କିଭଳି ଭାବରେ ଯଦି କରୋନାର ମୁକାବିଲା ହେବ ତା ପାଇଁ ଗୋଟେ ବୈଠକ ନେଇଛନ୍ତି ଏବଂ କ'ଣ କ'ଣ କରାଯିବ ସେଥିପାଇଁ ଡାଇରେକ୍ସନ୍ ଦେଇକି ଆସୁଛନ୍ତି। ପ୍ରକୃତରେ କିଛି ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇନି। ଟିଏମ୍ସି ସେଣ୍ଟର ହେଇଛି ଗତଥର ଯେମିତି ହେଇଥିଲା, ଟିଏମ୍ସି ସେଣ୍ଟର ପଞ୍ଚାୟତରେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ପ୍ରଥମେ ସେମାନଙ୍କୁ ରଖାଯାଇଥିଲା, ଏବେ ପଶ୍ଚିମବଙ୍ଗରୁ ଯେଉଁମାନେ ଆସିବେ ସରକାର କହୁଛନ୍ତି 14 ଦିନିଆ କ୍ୱାରେଣ୍ଟାଇନ୍ ସେମାନଙ୍କୁ ରଖାଯିବ। ପଞ୍ଚାୟତରେ ପୂର୍ବଥରକ ଯେମିତି ସରପଞ୍ଚମାନଙ୍କୁ କ୍ଷମତା ଦିଆଯାଇଥିଲା, ଜିଲ୍ଲାପାଳ କ୍ଷମତା, ଏଥରକ ବ୍ୟବସ୍ଥା କ'ଣ ରହିଛି? ଶୁଣନ୍ତୁ, ବେଡ଼ସିଟ୍ ଖଣ୍ଡେ ବି ନାହିଁ, ବେଡ଼ କୁଆଡ଼େ ଗଲା ତା ଠିକ୍ ଠିକଣା ନାହିଁ। ଯେଉଁ ବ୍ୟାକ୍ଅପ୍ ବ୍ୟାଟେରୀ ସବୁ କିଣା ହେଇଥିଲା, ଇନଭର୍ଟର କିଣା ହେଇଥିଲା, ଜେନେରେଟର କିଣା ହେଇଥିଲା, ଏବଂ ଯେଉଁ ଟିଏମ୍ସି ସେଣ୍ଟରରେ ସେମାନଙ୍କୁ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଥିଲା, କିଛି ନାହିଁ, ମାନେ ଜିରୋକୁ ଜିରୋ। ତା ମାନେ ଏଥର କିଛି ଆବଶ୍ୟକତା ନାହିଁ, ପ୍ରବାସୀ ଶ୍ରମିକମାନେ ଆସିକି ପହଞ୍ଚି ନାହାନ୍ତି। ସବୁ ଜିନିଷର ଆବଶ୍ୟକତା ଅଛି। ହଠାତ୍ ବିସ୍ଫୋରଣ ହେବ ପରା ମୁଁ କହିଲି, ସରକାର ଯେପରି ଭାବରେ କାମ କରୁଛନ୍ତି, ଯଦି ଗତଥର ଭଳିଆ ପୂର୍ବ ପ୍ରସ୍ତୁତି କରି ସବୁ ଆରେଞ୍ଜମେଣ୍ଟ ନ କରନ୍ତି ତାହେଲେ ହଠାତ୍ ବିସ୍ଫୋରଣ ହେବ, ହଠାତ୍ ଏଠି ମୃତ୍ୟୁ ସଂଖ୍ୟା ବଢ଼ିବ, ହଠାତ୍ ଶ୍ରମିକ ଭାଇମାନେ ପଳେଇ ଆସିବେ। ଏବଂ ଏବେ ଗୋଟେ କୋକୁଆ ଭୟ ଭିତରେ ଜିନିଷ ଅଛି, ଅଣ୍ଡର ଦ କଣ୍ଟ୍ରୋଲ ଅଛି କି ବାହାରକୁ ଜଣାପଡ଼ୁନି, ବାହାରକୁ ଦିଶୁନାହିଁ, ସେ ସମୟ ବହୁତ ଶୀଘ୍ର ଘନେଇ ଆସୁଛି। ଏଣୁକରି ସରକାର କିଛି କରିବାର ଆବଶ୍ୟକତା ଅଛି। ଅକ୍ସିଜେନ୍ ବାହାର ରାଜ୍ୟକୁ ପଠେଇଛି ବୋଲି ବାହାବା ନେବା ଛାଡ଼ିକି କେମିତି ନିଜର ଭିତ୍ତିଭୂମିକୁ ଠିକ୍ କରିବେ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ କିଛି ମାତ୍ରାରେ କିପରି ସଜାଡ଼ିବେ, ସେଥିପ୍ରତି ସମୟ ଦେବା ଆବଶ୍ୟକତା ରହିଛି।